ରଜ ପାଖେଇ ଆସିଲାଣି ଆଉ ରଜରେ ପୋଡ଼ପିଠା ହେବନି, ଏମିତି କେମିତି ହେବ? ମୁଁ ବନେଇଛି ଆଜି କ୍ଷୀର ପୋଡ଼ପିଠା। ସିଏ ବି ପୁରା ଜିଗିଲ୍ ବିଗିଲ୍, କେତେ ସଫ୍ଟ ଦେଖନ୍ତୁ, ବହୁତ ଟେଷ୍ଟି ବନିବ। ତାର ରେସିପି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ welcome to my channel Spice of Life with Manasi. ତ କ୍ଷୀର ପୋଡ଼ପିଠା ପାଇଁ ମୁଁ ଏଇଠି ନେଇ ନେଇଛି 500 ଗ୍ରାମ କ୍ଷୀର। ତା ଦେହରେ ଟିକେ ପାଣି ମିଶାଇ ଦେଇଛି, ତାକୁ ଫୁଟେଇବା ପାଇଁ ରଖିଦେଇଛି। ଚାଉଳ ନେଇଥିଲି ଏଠି ମୁଁ ଗୋଟେ ଗିନା, ତାକୁ ବତୁରି ଦେଇଥିଲି। 4ରୁ 5 ଘଣ୍ଟା ବତୁରେଇ ଦେଲେ ଚାଉଳ ରେଡ଼ି ହେଇଯିବ। ମୁଁ କ୍ଷୀରରେ ଲୁଣ ପକାଇବିନି, ସେଥିପାଇଁ ଚାଉଳରେ ଲୁଣ ପକାଇ ଦେଇକି ତାକୁ ଗ୍ରାଇଣ୍ଡ କରିଦେଇଛି। ଏବେ ସେ କ୍ଷୀରରେ ମୁଁ ଦେଇଛି ଗୁଜୁରାତି ଗୁଣ୍ଡ ଟିକେ। ଆଉ ଚାଉଳ ମୋର ବଟା ହେଇକି ରେଡ଼ି। ଦେଖନ୍ତୁ, ପୁରା ପାଣି ପାଣି ଗ୍ରାଇଣ୍ଡ କରିବେ। ପାଣି ଫାଷ୍ଟରୁ ପାଣି ମିଶାଇ ଦେବେନି, ଗ୍ରାଇଣ୍ଡ କରିସାରିଲା ପରେ ପାଣି ମିଶାଇବେ। ନହେଲେ ଫାଷ୍ଟରୁ ଗ୍ରାଇଣ୍ଡ ମିକ୍ସ କରିଦେଲେ, ପାଣି ମିଶାଇଦେଲେ ଆପଣ ଗ୍ରାଇଣ୍ଡ ଭଲସେ କରିପାରିବେନି। ଏମିତି ପାଣି ପାଣି କରି ରଖିଦେଇଛି। କ୍ଷୀର ଫୁଟିଗଲା ପରେ ମୁଁ ନଡ଼ିଆ କାଟିକି ରଖିଥିଲି ଛୋଟ ଛୋଟ, ତାକୁ ପକାଇ ଦେଇଛି। ଆପଣ କୋରିକି ବି ପକାଇ ପାରିବେ, ମୁଁ ଛୋଟ ଛୋଟ କାଟିକି ପକାଇଛି। ତା ଭିତରେ ପକାଇ ଦେଇଛି କାଜୁ କିଛି। ଆପଣ ଯାହା ଚାହିଁବେ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ମୁଁ ଏଠି କାଜୁ ଖାଲି ଦେଇଛି ଆଉ ଦେଇଛି ଚିନି। ଚିନିଟା ମୁଁ ଦେଇଛି, ଯେତିକି ଚାଉଳ ନେଇଥିଲି ସେତିକି ଚିନି ଦେଇଛି। ଆପଣ ଚାହିଁଲେ ଗୁଡ଼ ବି ୟୁଜ୍ କରିପାରିବେ। ମୁଁ ଗୁଡ଼ ଦେଇନି ଏଇଥିପାଇଁ ଯେ କ୍ଷୀର ପୋଡ଼ ପିଠାଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ହେଲେ ଭଲ ଦେଖାଯାଏ। ତ ମୁଁ ଏଠି ଗୋଳେଇ ନେଇଛି ସବୁତକ ଚିନିକୁ। ତା ଦେହରେ ଦେଇଦେଇଛି କିଛିଟା ଗୁଆ ଘିଅ, ଗୋଟେ ଚାମଚ। ଏଇଟା ଅପସନାଲ୍, ଟିକେ ବଢ଼ିଆ ବାସ୍ନା ହୁଏ ବୋଲି ମୁଁ ଗୁଆ ଘିଅଟା ଦେଇଦେଇଛି। ତାପରେ ସବୁ ମିଶାଇ ସାରିଲା ପରେ ମୁଁ ତାପରେ ଚାଉଳର ଯେଉଁ ଆଣଟା କରିଥିଲି ପ୍ରିପେୟାର, ତାକୁ ପକାଇ ଦେଇଛି। ଆଉ ଚାଉଳ ଆଣ ପକାଇ ସାରିଲା ପରେ ଚଟୁରେ ବାରମ୍ବାର ଗୋଳେଇବେ। ଟୋଟାଲି ଗୋଳେଇବା ଛାଡ଼ିବେନି, ନହେଲେ ସେ ତଳେ ଲାଗିଯିବ। କାରଣ ଚାଉଳଟା ନା ବହୁତ ଜଲ୍ଦି ବାନ୍ଧିବ। ତ ସେଇଥିପାଇଁ ଆପଣ ଗୋଳେଇବେ, ଟୋଟାଲ୍ ଲାଗିବା ପାଇଁ ଦେବେ, ନହେଲେ ତଳେ ଲାଗିଯିବ ଆଉ କ୍ଷୀରଟା ପୋଡ଼ିଗଲେ ଟୋଟାଲି ଭଲ ଲାଗିବନି। ତ ଏମିତି ଗୋଳେଇବେ ଯେମିତି ପାଣି ଅଂଶ ସବୁ ମରିଯିବ। ଦେଖନ୍ତୁ, ପାଣି ଅଂଶ ମୋର ସବୁ ସରି ଆସିଲାଣି। ଏଇଭଳିଆ ହେଇ ଜନ୍ତା ହେବ। ଜନ୍ତୁଣି ମୋର ରେଡ଼ି ହେଇଗଲାଣି, ତାକୁ ସାଇଡ଼୍ କରିଦେବା। ଏବେ ମୁଁ ନେଇଛି ଗୋଟେ ପ୍ୟାନ୍। ତା ଦେହରେ ମୁଁ କଦଳୀ ପତ୍ରକୁ ଦେଇଦେଇଛି। କଦଳୀ ପତ୍ରକୁ ଆଗ ଟିକେ ସେକି ଦେଇଥିଲି, ତାହେଲେ ଭଲସେ ସେ ମୋଡ଼ି ହେଇଯିବ, ନହେଲେ ଫାଟିଯିବ। ତ ତା ଉପରେ ଦେଇଦେଇଛି ମୁଁ କଦଳୀ ପତ୍ର, ଟିକେ ଘିଅ ବି ଦେଇ ଦେଇଥିଲି। ତ ତା ଉପରେ ମୁଁ ଦେଇଦେଇଛି, ମୁଁ ଜନ୍ତା ହେଇଥିବା ଯେଉଁ ପିଠଉ ରଖିଛି, ତାକୁ ଦେଇଛି। ଟିକେ ସମୟ ଥଣ୍ଡା ହେଇଛି। ଫିର୍ ବି ଦେଖନ୍ତୁ, ମାନେ ପୁରା ତ ଥଣ୍ଡା ହେବନି, କାରଣ ସାଙ୍ଗେ ସାଙ୍ଗେ ଯେତିକି ସମୟ ସେ ଯେଉଁ ଆମର କଦଳୀ ବିଛାଇବା ପତ୍ର, ସେତିକି ସମୟ ଯାହା ରହିଛି। ଏବେ ଦେଖନ୍ତୁ, ଆମେ ହାତରେ ଟିକେ ଘିଅ ଦେଇକି ତାକୁ ଥାପିଦେବା, ଯେମିତି ସାଇଜ୍ ହେଇଯିବ, ସବୁତକ ବସିଯିବ। ଯଦି ଆପଣଙ୍କ ହାତରେ ଲାଗୁଛି, ତାହେଲେ ଆପଣ ଗୋଟେ କ'ଣ କରିବେ ନା, କଦଳୀ ପତ୍ରରେ ଟିକେ ଘିଅ ମାଲିସ କରିକି ତା ଉପରେ ଜାକିଦେବେ। ତ ହାତକୁ ବି ଆପଣଙ୍କୁ ଗରମ ଲାଗିବନି ଆଉ ଆରାମସେ ସିଏ ପୁରା ସେଟ୍ ହେଇଯିବ। କଦଳୀ ପତ୍ର ଟିକେ ଜାକି ଜାକି ଦେଲେ ପୁରା ସେଟ୍ ହେଇଯିବ। ପୁରା ସବୁତକ ଥାପି ସାରିଲା ପରେ ତାକୁ ଢାଙ୍କୁଡ଼ି ଦେଇଛି। ଆପଣ ପୁରା ଧୀମା ଆଞ୍ଚରେ 30 ମିନିଟ୍ ସେମିତି ଛାଡ଼ିଦେବେ। ତାପରେ ଦେଖନ୍ତୁ, ମୁଁ ଖୋଲିଲା ପରେ ଦେଖୁଛି ସାଇଡ଼୍ରେ ଟିକେ ଟିକେ ପାଣି ବବଲ୍ସ ବାହାରୁଛି। ସେ ବବଲ୍ସ ବାହାରିବା ପର୍ଯ୍ୟନ୍ତ ଆପଣ ତାକୁ ସେମିତି ରଖିଦେବେ। ବବଲ୍ସ ତକ ସରିଗଲା ପରେ ମୁଁ ଏଠି ଗୋଟେ କଦଳୀ ପତ୍ର ନେଇଛି। କଦଳୀ ପତ୍ରରେ ମାରିଦେଇଛି ଘିଅ, ବ୍ରସ୍ କରିଦେଇଛି। ପ୍ଲେଟ୍ ଉପରେ ରଖିଛି କଦଳୀ ପତ୍ରଟା, ତାକୁ ଓହ୍ଲେଇ ନେଇଛି। ସେଇ ପ୍ଲେଟ୍ଟାକୁ ଆପଣଙ୍କୁ ଡାଇରେକ୍ଟ ଢାଳି ଦେବେନି, ନହେଲେ ଭାଙ୍ଗିଯିବ। ସେଇ ପତ୍ରରେ ଆପଣ ପ୍ଲେଟ୍ରେ ଧରି ବି ପାରିବେନି। ଆପଣ ଗୋଟେ କପଡ଼ା ନେବେ, ପ୍ଲେଟ୍ରେ ତା ଉପରେ କଦଳୀ ପତ୍ରଟା ତା ପିଠ ଉପରେ ରଖିଦେଇକି ପ୍ଲେଟ୍ଟାକୁ ରଖିଦେବେ ସେଇ କଦଳୀ ପତ୍ର ଉପରେ। ତାପରେ ହାତରେ କପଡ଼ା ରଖିକି ଆସ୍ତେ ସେ ଓଲଟେଇବେ ସେ ତାୱାକୁ ବା ଫ୍ରାଇଂ ପେନ୍କୁ। ଦେଖନ୍ତୁ, ପୁରା ଓଲଟି ଦେଇଛି। ପେନ୍ରେ ଦେଇଦେଇଛି ଆଉ ଟିକେ ଗୋଟେ କଦଳୀ ପତ୍ର। ଆଉ ତାହା ଉପରେ ଆସ୍ତେ ସେ ସେଇ ଯେଉଁ କଦଳୀ ପତ୍ର ସହିତ ଟାଣିକି ଓଲଟେଇକି ରଖିଦେବେ ସେ ପିଠାକୁ। ତ ଏବେ ତାକୁ ବେଶୀ ସମୟ ଆଉ ଢାଙ୍କିକି ରଖିବା ଦରକାର ନାହିଁ। ଆରାମସେ 10 ମିନିଟ୍ ଧୀମା ଆଞ୍ଚ ରଖିଦେବେ, ସେ ଭଜା ହେଇଯିବ। ଆଉ ରେଡ଼ି ହେଇଯାଇଛି ଆମେ ଆମର କଦଳୀ ପୋଡ଼ ପିଠା, ଯେଉଁ କଦଳୀ ପତ୍ରରେ କ୍ଷୀର ପୋଡ଼ ପିଠା। ତାକୁ ଓଲଟେଇକି ରଖିଦେଇଛି। ଆପଣ ଗରମ ଗରମ ପତ୍ର ଖୋଲିପାରିବେ, ମୁଁ ଥଣ୍ଡା ହେଲେ ଖୋଲିପାରିବେ। ମୁଁ ଆପଣଙ୍କୁ ଗରମ ଗରମ ଟିକେ ପତ୍ରଟା ଖୋଲିକି ଦେଖାଇ ଦେଉଛି। କିନ୍ତୁ କାଟିବେ ଆପଣ ୟାକୁ ଥଣ୍ଡା ହେଲେ, ଗରମ ଗରମ ଟୋଟାଲି କାଟିବେନି, ନହେଲେ ସେ ପୁରା ଅଠା ଅଠା ଲାଗିବ, ସେଟ୍ ହେବନି। ଆପଣ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କଦଳୀ ପତ୍ରକୁ କାଢ଼ି ଦେଇଛି ଆଉ ଏହାକୁ କାଟି ନେଇଛି। ପୁରା ସେଟ୍ ହେଇଯାଇଛି ଆମର ପିଠା। ଆଉ ଆକୁ ମୁଁ ଚାରିକଣିଆ ଚାରିକଣିଆ କାଟିଛି। ଆପଣ ଚାହିଁଲେ ବର୍ଫି ଷ୍ଟାଇଲ୍ରେ ବି କାଟିପାରିବେ। ପୋଡ଼ ପିଠା ମେନଲି ଚାରିକଣିଆ କଟା ହୋଇଥାଏ। ବହୁତ ଟେଷ୍ଟି। ଏଇଟା ଆମର ଓଡ଼ିଆ ପାରମ୍ପରିକ କ୍ଷୀର ପୋଡ଼ ପିଠା, ବହୁତ ଟେଷ୍ଟି ଲାଗେ, ବହୁତ ସଫ୍ଟ ବନେ। ଆପଣ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଘରେ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲରେ ଏମିତି କିଛି ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋତେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଏଥର ରଜରେ ଆପଣ କ'ଣ କ'ଣ ପିଠା ବନାଉଛନ୍ତି, ମୋତେ ନିଶ୍ଚୟ ଜଣାଇବେ। Bye bye.